ଚିଫ ମିନିଷ୍ଟର ଥିଲେ ସେତେବେଳେ ଫୁଡ ଫର ୱାର୍କ ସରକାର ଯୋଜନା କଲେ ଏବଂ ଚୌଧୁରୀ ଚରଣ ସିଂ तापरठू ये राज्य धीरे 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 करी आमे जो भंगा मनर संपर्क प्राणर संपर्क तांको पाखरे आजिर मुख्य आकर्षण मुख्य अतिथि ये माटीर जदिओ खोर्धा माटी अनेक व्यक्तित्व आज ये गोटाई मंचार आपण
କରୁଛନ୍ତି ଏବଂ ଆପଣ ସମସ୍ତଙ୍କର ହୃଦୟରେ ରାଣୀ ସଲିଲା ସାମନ୍ତରାୟ ମଧ୍ୟ ଆପଣ ଏଇଠି ଜିଲ୍ଲାସ୍ତରୀୟ ମକର ମହୋତ୍ସବର ମକର ମେଳା ବୁଲୁଛନ୍ତି ନା ନାଇଁ? ବାପା ସମସ୍ତେ ବୁଲୁଛନ୍ତି, ବୁଲିବାରେ ନାଇଁ। ଆମ ମକର ମେଳା ପାଇଁ ଟିକେ ତାଳି ହେବ ନା ନାଇଁ? ପଛରୁ ଏତିକି ମେଳା ପାଇଁ ପଛରୁ নবীনের পাশে দিয়েছে নাকি Thank you.